ଓଡ଼ିଶାର ବିକାଶ ହେବ। କେନ୍ଦ୍ର ସରକାରଙ୍କ ଫୋକସ୍ ପୂର୍ବଦରେ ଲାଭବାନ ହେବ ଓଡ଼ିଶା। ଭାରତମାଳା ପରିଯୋଜନାରେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଦିଘା ଗୋପାଳପୁର ଉପକୂଳ ରାଜପଥ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଦୁଇ ପାଦ ଆଗକୁ ଯାଇଛି ପ୍ରକ୍ରିୟା। ଆଉ କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ଦିଘା ଗୋପାଳପୁର ଉପକୂଳ ରାଜପଥ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଆଉ ଏହି କ୍ରମରେ ଆଜି ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା ହୋଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଭିକେ ସିଂ ଓ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏନେଇ ଆଲୋଚନା ହୋଇଛି। ଆଉ ଆଲୋଚନାରେ ପଡ଼ିରହିଥିବା ପ୍ରକଳ୍ପଗୁଡ଼ିକ କିପରି ଆଗେଇବ, ଏନେଇ ଥିବା ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ ଅନୁମତି ରାଜ୍ୟ ସରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦ୍ୱୀପରୁ ବଡ଼ବିଲ୍ ପର୍ଯ୍ୟନ୍ତ 300 କିଲୋମିଟରର ଇକୋନୋମିକ୍ କରିଡ଼ର, ଏହାର ପାଖାପାଖି 80% ଜାଗା ରାସ୍ତାର ଦୂରତା ଏବେ NHI ପାଖରେ ଅଛି, 20% ଜାଗା PW ଡିପାର୍ଟମେଣ୍ଟ ପାଖରେ ଅଛି। ଏବଂ ଅନୁମାନିକ କହୁଛି ଉଭୟ ସରକାର ମିଶିକି ଏ ଅଞ୍ଚଳରେ ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ସବୁ ଅଛି, କେଉଁଝରର ମିନେରାଲ ଏକ୍ସପ୍ଲୋରେସନ୍ ଆଉ ମାଇନିଂର କାମ, କଳିଙ୍ଗନଗରର ଷ୍ଟିଲ୍ କ୍ଲଷ୍ଟର, ପାରାଦ୍ୱୀପର ଶିଳ୍ପ ସମୂହ, ଏହା ପାଇଁ ଯେଉଁ ଆଗାମୀ ଦିନରେ 300 ମିଲିୟନ୍ ମେଟ୍ରିକ୍ ଟନ୍ ଲୁହା ଭାରତରେ ଷ୍ଟିଲ୍ ଉତ୍ପାଦନ ହେବ, ତା ଭିତରୁ ଏହି ଅଞ୍ଚଳରେ ପାଖାପାଖି 50-60 ମିଲିୟନ୍ ମେଟ୍ରିକ୍ ଟନ୍ ଏ ରାସ୍ତା ଉପରେ ହେବ। ପାରାଦ୍ୱୀପଠୁ ଆରମ୍ଭ କରିକି କେଉଁଝର ବଡ଼ବିଲ୍ ପର୍ଯ୍ୟନ୍ତ ଏହା ପାଇଁ କଞ୍ଚାମାଲର ପରିବହନ, ବିଦେଶରୁ ଆସୁଥିବା କୋଇଲାର ପରିବହନ, ପରବର୍ତ୍ତୀ ଅବସ୍ଥାରେ ଫିନିଶ୍ ଗୁଡ୍ସକୁ ପୁଣି ବନ୍ଦର ଦେଇକି ବାହାରକୁ ନେବାର ପରିବହନ, ଓଡ଼ିଶାର ଗୋଟେ ଇକୋନୋମିକ୍ ଦୃଷ୍ଟିରୁ, ରୋଜଗାର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାର ଅଂଶ ବିଶେଷ ଏ ରାସ୍ତାର ଗୁରୁତ୍ୱ ଅଛି। ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧିର ଦିନ ବୋଲି ମୁଁ ଆଜି କହିବି। ପାରାଦ୍ୱୀପ ବଡ଼ବିଲ୍ 300 କିଲୋମିଟର ରାସ୍ତା 8 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି କେଉଁଝରରୁ ଖଣିଜ ଦ୍ରବ୍ୟ ପରିବହନରେ ବିଶେଷ ଭୂମିକା ଗ୍ରହଣ କରିବ ଏହି ରାସ୍ତା। ସେହିପରି କୋଷ୍ଟାଲ ହାଇୱେ ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ, ଏଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସାତପଡ଼ା ଯାଏ କୋଷ୍ଟାଲ ହାଇୱେ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ NOC ଦେଲେ ଖୁବ୍ ଶୀଘ୍ର ଟେଣ୍ଡର ହେବ। ପୂର୍ବଦ୍ୱର ବିକାଶରେ ଭାରତମାଳା ପ୍ରକଳ୍ପର ପରିକଳ୍ପନା ଯଥେଷ୍ଟ ଗୁରୁତ୍ୱ ରହିଛି। ଦିଘାରୁ ଗୋପାଳପୁର ପର୍ଯ୍ୟନ୍ତ ଭାରତମାଳାର ପରିକଳ୍ପନାରେ ଜମି ଅଧିଗ୍ରହଣ ପାଇଁ ପରିବେଶକୁ ଧ୍ୟାନରେ ରଖି ପ୍ରସ୍ତାବ ଗୃହୀତ ହୋଇଛି। ଦିଘାରୁ ଗୋପାଳପୁର ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପରେ ଯେଉଁ କୋଷ୍ଟାଲ ହାଇୱେର ପରିକଳ୍ପନା ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଆଉ ନୀତିନ ଗଡ଼କରୀ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟ ସରକାର କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଏହା ଭିତରେ ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କର ଅଧିକାରୀମାନଙ୍କ ସହ ଗୋଟିଏ ସହମତି ତିଆରି ହୋଇପାରିଛି। ପରିବେଶକୁ ଧ୍ୟାନ ରଖିକି ଜଙ୍ଗଲ ଓ ପରିବେଶ ବିଭାଗ ଯେଉଁ କିଛି ପ୍ରସ୍ତାବ ସଂଶୋଧନର ପ୍ରସ୍ତାବ ଦେଇଛନ୍ତି, ସେ ଅନୁସାରେ ସେ ଆଲାଇନମେଣ୍ଟ ଏ ଭିତରେ ପାଖାପାଖି ଫାଇନାଲ ହୋଇଛି। ଫାଷ୍ଟ ଫେଜ୍ରେ ଟାଙ୍ଗିଠୁ ଆରମ୍ଭ କରିକି ଚିଲିକାର ଉପର ମୁଣ୍ଡ ଦେଇକି ବିଜିପୁର, ବ୍ରହ୍ମଗିରି ଦେଇକି ପୁରୀ ଦେଇକି ସେଇଟା ପୁଣି ପୁରୁଣା ଆଲାଇନମେଣ୍ଟରେ ଦିଘା ପର୍ଯ୍ୟନ୍ତ ଯିବ। ସାତପଡ଼ା ପର୍ଯ୍ୟନ୍ତ ସେ ରାସ୍ତାକୁ ନେବା ପାଇଁ ବି ଉଭୟ ପକ୍ଷରୁ ସହମତି ପ୍ରକାଶ ପାଇଲା। ପାରାଦ୍ୱୀପରୁ ବଡ଼ବିଲ୍, ଦିଘାରୁ ଗୋପାଳପୁରକୁ ଯୋଡ଼ାଯିବ। ଏହି ଦୁଇ ରାସ୍ତା ରାଜ୍ୟ ତଥା ଦେଶର ଅର୍ଥନୀତି ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ବୈଠକରେ ଭୁବନେଶ୍ୱର ରିଙ୍ଗ ରୋଡ୍ ଉପରେ ବି ଆଲୋଚନା ହୋଇଥିଲା। ରାଜ୍ୟର ପାଣିକୋଇଲି ରେମୁଲି ରାସ୍ତାର 4 ଲେନ୍ ସହ NH49 ମଧ୍ୟ 4 ଲେନ୍ ବିଶିଷ୍ଟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।